ଓଡ଼ିଶାରେ ପୁଣି ନବଦାସ ତାତି। ନବଦାସ ହତ୍ୟା ପ୍ରସଙ୍ଗରେ ଆଜି ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟଙ୍କର ଜୋରଦାର ହଟ୍ଟଗୋଳ ଯୋଗୁଁ ଗୃହ ବାରମ୍ବାର ମୁଲତବୀ ହୋଇଛି। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ଜୋରଦାର ନାରାବାଜି କରିଛନ୍ତି। ନବଦାସ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏଥିଯୋଗୁଁ ବାଚସ୍ପତି ଗୃହକୁ ପ୍ରଥମେ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଲେ, ଏହାପରେ ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 4:00 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ନବଦାସଙ୍କ ହତ୍ୟା ଏବେ ବି ତଦନ୍ତ ଘେରରେ। ଅଭିଯୁକ୍ତ ଗୋପାଳ ଦାସ ପାଗଳ ନୁହେଁ ବୋଲି ଡାକ୍ତରୀ ଟିମ୍ ରିପୋର୍ଟ ଦେଇଛନ୍ତି। ଘଟଣାରେ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଛି। ସେପଟେ ବିଜେପି ପକ୍ଷରୁ କୁହାଯାଇଛି ଯେ ନବଦାସ ହତ୍ୟାକାଣ୍ଡକୁ 41 ଦିନ ବିତିଲାଣି, ହେଲେ ହତ୍ୟାର କାରଣ ପଦାକୁ ଆସିପାରୁନାହିଁ। ଏହାର ସିବିଆଇ ତଦନ୍ତ ହେବା ଆବଶ୍ୟକ ରହିଛି। ଆଗାମୀ ସମୟରେ ମଧ୍ୟ ଗୃହରେ ନବଦାସ ହତ୍ୟାକାଣ୍ଡ ପ୍ରସଙ୍ଗ ଉଠିବ। ଏହି ଜବାବରେ ବିଜେଡି କହିଛି ଯେ ବିଜେପି ଓ କଂଗ୍ରେସ ବିଧାୟକ ବିଧାନସଭାକୁ ଯେପରି ବନ୍ଦ କରିଛନ୍ତି, 4.5 କୋଟି ଓଡ଼ିଆ ଦେଖୁଛନ୍ତି, ସେମାନେ ଲୋକଙ୍କ ବିଭିନ୍ନ ସମସ୍ୟା ପ୍ରଶ୍ନକାଳରେ ଉଠାଇବା କଥା। 2024 ରାଜ୍ୟବାସୀ ଉଭୟ ଦଳକୁ ଏହାର ଜବାବ ଦେବେ। ଡାକ୍ତର ଟିମ୍ କହିଲା ସେ ପାଗଳ ନୁହଁ, ଏବଂ ତଦନ୍ତ ହେଉଛି ସେ ପାଗଳ କି ନାହିଁ। ନବଦାସଙ୍କ ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କ'ଣ ପାଇଁ ମରାଗଲା, ତାକୁ ତଦନ୍ତ ଆବଶ୍ୟକତା ରହିଛି। ଯେଉଁଟାକି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହେଉଛି ଏସ୍ଆଇଟି। ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ୍ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହେଉ। ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ ଓଡ଼ିଶା ସରକାରଙ୍କର କ୍ରାଇମ୍ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନ୍ସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି, ତାହାର କୌଣସି ପର୍ଦ୍ଦାଫାଶ ହୋଇପାରିଲା ନାହିଁ, କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଯେପର୍ଯ୍ୟନ୍ତ ଏ କଥାର ମାନେ ସ୍ପଷ୍ଟତା ନ ଆସିବ, ଆମର ଦାବି ଆମର ନିରନ୍ତର ଭାବରେ ରହିବ। ବିଜେପି ଏବଂ କଂଗ୍ରେସର ବିଧାୟକମାନେ ସେ ଘଣ୍ଟାଟେ ଡେଭଲପମେଣ୍ଟ ୱାର୍କର ଆଲୋଚନା ଉପରେ ତାକୁ ବନ୍ଦ କରୁଛନ୍ତି, ହୋହାଲା କରୁଛନ୍ତି, ନାଟକବାଜି କରୁଛନ୍ତି। 4.5 କୋଟି ଲୋକ ଟିଭି ମାଧ୍ୟମରେ ଦେଖୁଛନ୍ତି ଯେ ଆମ ବିଧାୟକମାନେ ଆମ ପାଇଁ କ'ଣ ଉପସ୍ଥାପନ କରୁଛନ୍ତି କ୍ୱେଶ୍ଚିନ୍ ଆୱାରରେ, ତାକୁ ଏମାନେ ବନ୍ଦ କରୁଛନ୍ତି। ତେଣୁ 4.5 କୋଟି ଲୋକ ଆମକୁ ଜବାବ ଦେବେ 24 ମସିହା ଇଲେକ୍ସନରେ। ମାନ୍ୟର ଗୃହ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଯିଏ ଅଛନ୍ତି, ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି, ଏବଂ ଗୋଟେ କେସ୍ ଜୁଡ଼ିସିଆରି ଥିବା ଭିତରେ, ଇନକ୍ୱାରି ଥିବା ଭିତରେ, ତାକୁ ଆଉ ବେଶୀ ତନାଘନା କରିବା ପାଇଁ କୋର୍ଟ ହିଁ ମନା କରିସାରିଛି।